ଏଇଟା ଏମିତି କେଉଁ ଗଛ କି ଲାହା ଚାହିଁ ଦେଖନ୍ତୁ ଜାଣିପାରିବେ। ହ୍ୟାଲୋ ଗାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୋର ଆଉ ଗୋଟେ ବ୍ଲଗରେ ମୁଁ ସ୍ୱାଗତ କରୁଛି। ମୁଁ ଅଛି ଆମର ବଗିଚାରେ। ଚାଲନ୍ତୁ ଆଜି ଦେଖାଉଛି କ'ଣ କିଛି ଲଗା ହେଇଛି ଓ ଏହାର ଭିଉ। ଚାଲ। ଏଇଟା ଆମ୍ବ ଗଛ ଓ ଏଇଟା ବାଇଗଣ ଗଛ ଛୋଟ ହେଇଛି। ଏଇଟା ପିଜୁଳି ଗଛ ଓ ଏଇଟା କଖାରୁ ଗଛ ଫୁଲ ହଉଛି। ଆଉ ଏଇଟା ଭେଣ୍ଡି ଗଛ ଛୋଟ ହେଇଛି। ଆଉ ଏଇଟା କ'ଣ ଗଛ ତମେ କମେଣ୍ଟରେ କହିବ। ଏଇ ଗଛଟା କମେଣ୍ଟରେ କହିବ ଏଇ ଗଛଟା କ'ଣ। ଇଆଡ଼େ ଦେଖିପାରୁଥିବ ବାଇଗଣ ଗଛ ଛୋଟ ହେଇଛି ଆଉ ଫୁଲ ବି ହେଇଛି। ଚାଲନ୍ତୁ ଏଇଆଡ଼େ ଆଉ କିଛି ତମକୁ ଦେଖାଉଛି। ଦୁଇପଟ କୁନ୍ଦୁରି ବି ଛୋଟ ହେଇଛି। ଆଉ ଏଇ ପାଖରେ ଗୋଟେ ପିଜୁଳି ଗଛ ଅଛି। ଲେମ୍ବୁ ଗଛଟା ଏଇଠି ଆଳୁ ଡଙ୍କ ଦିଆହେଇଛି। ଆଉ ଏଇଟା ହେଉଛି ନଡ଼ିଆ ଗଛ। ଆଉ ଏଇଟା ହେଉଛି ଫୁଲ ଗଛ। ଏବେ କାଟି ଦେଇଥିଲି ତାର ସେଇ ତଳ ପାଖି ହେଇଥିଲା, ବାଙ୍କା ହେଇଥିଲା ତା ଡାଳଟା ବେଳେ କାଟି ଦେଇଥିଲି। ଏଇଆ ତାର ଏଇଠି ଅଛି। ଆଉ ଏଇଟା ହେଉଛି ଏଇଠି ଗୋଟେ ସପୁରୀ ଗଛ ଅଛି ଓ ଏଇଟା ଲେମ୍ବୁ ଗଛ। ଆଉ ଏଇଟା ବୋଇତାଳୁ ଡଙ୍କଟା ଥିଲା, ମରିଗଲାନି। ଆଉ ଏଇ ସାଇଡ଼ରେ କଦଳୀ ହେଇଛି, ଫଳିଛି ବି ଦେଖ। ଏଇ ପାଖରେ କଦଳୀ ଫଳିଛି। ଆଉ ଏଇଟା ସାରୁ। ଆଉ ଏଇଟା ଏଇ ପାଖରେ ସପୁରୀ ଗଛ ଏଇଟା ଗୋଟେ। ଆଉ ଏଠି ଲଙ୍କା ହେଇଛି, ସବୁଯାକ ଛୋଟ ଛୋଟ ହେଇଛି। ଆଉ ହେଇ ପାଖରେ ଗୋଟେ ଆମର ନଡ଼ିଆ ଗଛ ଅଛି। ଆଉ ଏଇ ସାଇଡ଼ରେ ଫିଲ୍ଡ ଅଛି ଆମର। ଆଉ ଏଇଟା ଗୋଟେ ଶାଗୁଆନୀ ଗଛ ଆମର। ଆଉ ହେଇଟା କୃଷ୍ଣଚୂଡ଼ା ଗଛଟା ଫୁଲ ଫୁଟିଛି। ଆଉ ହେଇ ସାଇଡ଼ରେ ବନ୍ଧଟା ଅଛି। ବନ୍ଧ ପାଖରେ ଚାଲ କିଛି ଭିଉ ଦେଖାଉଛି। ଏଇଟା ଦେଖିପାରୁଥିବେ ବନ୍ଧ। ଏବେ ଆମେ ବନ୍ଧକୁ ଯାଉଛୁ। ଭିଉ କେମିତି ଅଛି କହିବେ। ଆଉ ଏଇ ସାଇଡ଼ରେ ହଂସ ଦୁଇଟା ବି ଅଛି, ପହଁରୁଛନ୍ତି ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ ଏଇଟା ଆମ ଛୋଟ ମଞ୍ଚାଟିଏ। ଆଉ ଏଇଆଡ଼େ ବନ୍ଧ ପୁରା ସେହି ପୁରା ପାଖକୁ ଯାଏ। ପୁରା ସେ ଇଲେକ୍ଟ୍ରିକ୍ ଖୁଣ୍ଟା ଦେଖାଯାଉଛି, ପୁରା ସେଇ ପାଖକୁ ଯାଇ ବନ୍ଧ ଅଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗରେ।